ଶିବରାତ୍ରି ସାଙ୍ଗମାନେ ଆପଣମାନେ ମନ୍ଦିର ଗଲେଣି କି ନାହିଁ? ମୁଁ ତ ବାହାରିକି ଚାଲିଲିଣି ମନ୍ଦିର। ଆପଣମାନେ ଗଲେଣି କି ନାହିଁ କମେଣ୍ଟ କରି ଜଣାଇବେ। ମୁଁ ଏବେ ବାହାରିଲି ମନ୍ଦିର। ତ ମନ୍ଦିର ବାହାରି ଗଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବତକ ସବୁ, ସେମାନେ ତ ଗୋଡ଼େଇ ଆସୁଥିଲେ। ଦେଖନ୍ତୁ ସବୁ ବତକ କେମିତି ପର ଟେକି ଦେଉଛନ୍ତି, ଗୋଡ଼େଇ ଆସିବେ ଏବେ ନା। ତ ଏବେ ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ। ମୁଁ ଏଥରେ ଜଲ୍ଦି ମନ୍ଦିର ପଳେଇ ଆସିଛି, କାହିଁକିନା ଯେତେ ଲେଟ୍ କରିବ ସେତେ ଭିଡ଼ ବଢ଼ିବ। ସେଥିପାଇଁ ମୁଁ ଜଲ୍ଦି ଏଥରକ ପଳେଇ ଆସିଛି। ତ ପୂଜା କରିଦେଇକି ପଳେଇ ଯିବି, ଖରା ବି ବହୁତ ଜୋର ହେଲାଣି। ତ ସେଥିପାଇଁ ଜଲ୍ଦି ପୂଜା କରିଦେଇକି ପଳେଇବା। ଆମର ଯେଉଁଠି ଶିବ ମନ୍ଦିର ଅଛି ସେଠି ଗୋଟେ ମା ଅଛନ୍ତି, ଜାଗୁଳେଇ ମା। ତ ସେଠି ବହୁତ ସାରା ପ୍ରତ୍ୟକ୍ଷ ଠାକୁର, ସିଏ ବହୁତ ମାନନ୍ତି ଏଠିକା ଲୋକ ବି ତାଙ୍କୁ। ତ ଆମେ ସେଠି ବି ଯାଇକି ପୂଜା କରିଥିଲେ। ଚପଲ ଦେଖିକି ଜାଣିପାରୁଥିବେ ମନ୍ଦିର ଏବେ ବି କେତେ ଭିଡ଼ ଥିବ। ଦେଖନ୍ତୁ ଏବେ ଦେଖିବା ମନ୍ଦିର ଭିତର କ'ଣ ପରିସ୍ଥିତି ଅଛି। ଏବେ ତ ଛତା କିଣି ନେବା। ଛତା କିଣି ଦେଇଥିଲୁ, ଯାଇକି ଫାଷ୍ଟ ଆମେ ଛତା କିଣି ଦେଇଥିଲୁ। ଛତା ଚଢ଼େଇବା ପାଇଁ ପଡ଼ିବ। ଛତା କିଣି ନେଇ ଯାଇଥିଲୁ, ଆଉ ଛତା କିଣିଲା ପରେ ଏବେ ଯାଇକି ମନ୍ଦିରରେ ପୂଜା ଷ୍ଟାର୍ଟ କରିବା। ଏତେ ସକାଳୁ ବି ବହୁତ ସାରା ଭିଡ଼ ଅଛନ୍ତି। ଏଠି ତ ଛତା ଗୋଟା 10 ଟଙ୍କା। ଆପଣଙ୍କ ସାଇଡ଼ରେ ଛତା ଗୋଟା କେତେ ଟଙ୍କା ଅଛି କହିବେ। ତାଙ୍କ ପାଖରେ ଚେଞ୍ଜ ନଥିଲା ତ ସେ ପୁଣି ରିଟର୍ନ କରିକି ମୋତେ ଚେଞ୍ଜ ଦେଲେ, କାହିଁକିନା ମନ୍ଦିରରେ ତ ଚେଞ୍ଜ ଦେବା ପାଇଁ ପଡ଼ିବ ନା। ଏଠି ଦେଖନ୍ତୁ ଇଏ ହେଉଛନ୍ତି ଆମର ଜାଗୁଳେଇ ମା, ବହୁତ ପ୍ରତ୍ୟକ୍ଷ ଇଏ। କେତେ ସୁନ୍ଦର ସୁନ୍ଦର ଘୋଡ଼ା। ମୁଁ ବସିକି ଦୀପ ସବୁ ସଜାଡ଼ି ନେଇ ଯାଇଥିଲି। ଦୃଷ୍ଟିମା ଛତା ଗୋଟେଇବାରେ ବ୍ୟସ୍ତ। ସେ କହୁଛି ମୁଁ ଛତା ମୋତେ ଦେବ, ମୁଁ ନେଇକି ଖେଳିବି। ସବୁ ଧରୁନୁ, ଏମିତି କରନ୍ତିନି। ସବୁ ଧ ସବୁ, ଏଇଟା ସବୁ ଧଇଲୁ। ତାପରେ ମୁଁ ନନାଙ୍କୁ ନମସ୍କାର କରି ପଳେଇ ଆସିଥିଲୁ ଶିବ ମନ୍ଦିରକୁ। ଚାଲ ଏବେ ଯିବା ଶିବ ମନ୍ଦିର। ଏବେ ପଳେଇ ଆସିଛି ଶିବ ମନ୍ଦିରକୁ। ଏବେ ଦେଖନ୍ତୁ ଶିବ ମନ୍ଦିର ବେଢ଼ା ଉପରେ ତ କେତେ ଲୋକ ଅଛନ୍ତି। ଶିବଙ୍କୁ ତ ଦର୍ଶନ କରିବା ଆଗରୁ ବାସବଳଦଙ୍କୁ ପ୍ରଥମେ ମୁଁ ଦର୍ଶନ କରିନେଇଥିଲି। ମୋ ମନର କଥା ମୁଁ ତାଙ୍କୁ ସବୁ କହିଦେଇଥିଲି। ଆଉ ଏବେ ଦୀପ ଲଗେଇକି କିଛି ସମୟ ଠିଆ ହେବା ପାଇଁ ବି ପଡ଼ିଥିଲା। ବହୁତ ସମୟ ଠିଆ ହେଲା ପରେ, କାହିଁକିନା ଲୋକ ବହୁତ ଥିଲେ, ତ ସମସ୍ତଙ୍କ ଯିଏ ଆଗରେ ଅଛନ୍ତି ସେମାନେ ତ ଆଗେ ପୂଜା କରିବେ। ତ ମୁଁ ପଛରେ ଯାଇଛି, ସେଥିପାଇଁ କିଛି ସମୟ ଠିଆ ହେବା ପାଇଁ ପଡ଼ିଲା। ଆଉ ଏଠି ଦୀପ ଲଗେଇ ଦେଇକି ଯାଇକି ସେଠି ଲାଇନ୍ ଦେଇଥିଲୁ। ଲାଇନ୍ ଦେବା ଭିତରେ ବି ବହୁତ ଠେଲା ପେଲା ହେଇକି ସେଠି ତାପରେ ଯାଇକି ପୂଜା କରିଥିଲି।
देखो केते भिड़ सेठी अच्छे समस्ते भावुं कि आम आगे पूजा करके पलैबू अरे मंदिर आसी समस्ते तो पूजा करके जीवा ना कि नाई आमर आग कर बोली समस्ते हालागुला करुले ता भर मोर भी पूजा हो जाइला जागर